କହିବ ଜମା ମିଛ କହିବନି ମିଛ କହିବା ମହାପାପ ଆରେ ଶ୍ୱଶୁର ଯିଏ ବାପା ସିଏ କହିଦିଅ ସତ କଥାରେ ତମେ କହିଦିଅ କୁହ ବୋହୁ କୁହ ମୁଁ ଆପଣଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି ନାନୀ ଏଇ ଲୋକଟା ଯାହା କହୁଛି ସେମିତି କିଛି ସମ୍ପର୍କ ଆମ ଭିତରେ ନାହିଁ। କହୁଛନ୍ତି ଆମେ କିଏ ମୋ ବୋହୁ ମିଛ କହୁଛି ଆପଣଙ୍କ ବୋହୁ ମିଛ କହୁଛ ତୋ ବଞ୍ଚିବାଟା ମିଛ ତୋ ମରିବାଟା ହିଁ ସତ। ପ୍ରେମ